ଦୁନିଆର ସବୁ କୋଣରେ ଆପଣଙ୍କୁ କବରସ୍ଥାନ ଦେଖିବାକୁ ମିଳିବ। ତାହା ଛୋଟ ଅବା ବଡ଼ ହୋଇପାରେ, ଯେଉଁଠି ମୃତ ଲୋକଙ୍କୁ ସମାଧି ଦିଆଯାଇଥାଏ। ତେବେ ଆପଣଙ୍କୁ ଜଣା ଅଛି କି ଦୁନିଆର ସବୁଠୁ ବଡ଼ କବରସ୍ଥାନ କେଉଁଠି ରହିଛି? ଏହି କବରସ୍ଥାନରେ ପାଖାପାଖି 50 ଲକ୍ଷ ଲୋକଙ୍କୁ ସମାଧି ଦିଆଯାଇଛି। ଏହି କବରସ୍ଥାନର ଆକାର ଏକ ଛୋଟ ସହର ପରି। ତେବେ ଏହି କବରସ୍ଥାନର ନାମ ବାଦି ଅଲ୍ ସଲାମ, ଯାହାକି ଇରାକର ନାଜାଫ ସହରରେ ରହିଛି। ପ୍ରାୟ 1480 ଏକର ଜାଗା ପରିମିତ ଏହି କବରସ୍ଥାନ ଭ୍ୟାଲି ଅଫ୍ ପିସ୍ ନାମରେ ମଧ୍ୟ ବେଶ ପ୍ରସିଦ୍ଧ, ଯାହାକୁ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଲୋକକଥା ଅନୁଯାୟୀ ଏହି କବରସ୍ଥାନରେ ପ୍ରତ୍ୟେକ ଦିନ 200 ଲୋକଙ୍କୁ ସମାଧି ଦିଆଯାଇଥାଏ। ତେବେ ସୂଚନା ଅନୁଯାୟୀ ଏଠାରେ ଏତେ ମାତ୍ରାରେ ଆତଙ୍କୀ ହମଲା ହୋଇଥାଏ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ପୂର୍ବରୁ ଏଠାରେ ପ୍ରତିବର୍ଷ 100ରୁ 120 ଲୋକଙ୍କୁ ସମାଧି ଦିଆଯାଉଥିଲା, ହେଲେ ବର୍ତ୍ତମାନ ପ୍ରତ୍ୟେକ ଦିନ ପାଖାପାଖି 150ରୁ 200 ଲୋକଙ୍କୁ ସମାଧି ଦିଆଯାଉଛି। ଏହି କବରସ୍ଥାନରେ ଏକ ମସଜିଦ୍ ମଧ୍ୟ ରହିଛି। କୁହାଯାଏ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହିତ ଲଢ଼ିବା ପୂର୍ବରୁ ଏଠାରେ ଆସି ଲୋକେ ମାନସିକ ମାଗିଥାନ୍ତି କି ଯଦି ତାଙ୍କର ମୃତ୍ୟୁ ହୁଏ ତେବେ ମୃତ୍ୟୁ ପରେ ଏଠାରେ ତାଙ୍କୁ ସମାଧି ମିଳୁ। ଏ କବରସ୍ଥାନ ସିଆ ମୁସଲିମଙ୍କ ମଧ୍ୟରେ ବେଶ ପ୍ରସିଦ୍ଧ। ଏ କବରସ୍ଥାନଟି ବେଶ ପୁରୁଣା, ପ୍ରାୟ 1400 ବର୍ଷ ପୂର୍ବରୁ ଏହି କବରସ୍ଥାନଟି ରହିଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।